କିମ୍ବରତ ଡାକେ ମୁଇଁ ବହୁତ ବଛରୁ ଆକୁଳ କନ୍ଦନ ନ ଶୁଭେ କି କର୍ଣ୍ଣକୁ ତୁମର ପୁତ୍ର ସ୍ନେହ ଅନ୍ଧ ହୋଇ ନିଜ କନ୍ୟା ପ୍ରତି କର କିମ୍ବା ବିଚାର ଏ ଯାହାର ସନ୍ତାନ ପ୍ରତି ଏତେ ସ୍ନେହ ତବ ସ୍କନ୍ଧେ ନିର୍ଗତ ହୋଇ ତାକ ମୁଇଁ ତବ ଉରସରୁ ହୋଇଅଛି ଜାତ ଚାଲି ନ ପାର ଏଇ ତପତ ବାଲିରେ ଘରେ ମାତ୍ର ଦୟା ବହି ଏ ପିଅର ସ୍କନ୍ଧେ ମତେ ନିଅନ୍ତୁ ଆଶ୍ରମେ ଆଶ୍ରମକୁ ଯିବା ସମୟରେ ପିଣ୍ଡୁ ପ୍ରାଣ ନିୟୋଜିତ ଗାଧି ଦିବସର ଅବସାନେ ବାହୁଳି ଆସିଣ ପ୍ରାଣ ପରେ ଦାନ ଅସମ୍ଭବ ଅସମ୍ଭବ ଏହା Yeah.
ସତ୍ୟ ଯଦି ଆମ୍ଭ ଅରସରୁ ହୋଇଥିବ ଚାକ ବୋଲି ପୁତ୍ର ସ୍ୱତେ ହରେ ଫେରି ଆସ ଆଉ ତୁମ୍ଭେ ଯଦି ହୋଇଥିବ ଚାକ ସନ୍ତାନ ଅଙ୍କଟ ଶରୀର ଫେର କେଜି ଆମ୍ଭ ଅଭିଶାପ কি দৃশ্য দেখুছি নয়নে এক সম্ভব तुम्बे आम पिता माता बंधु सहोदर बिचारी कुहंतु ताक किबा आंभ दोष हे बालके तुम्बे खाऊ चालिबो मन्थर देह चाले चाले खबर नाही किछि दोष केउ भली गरिबी पुत्र स्नेह पही उले पराम लागिथिले करंत जितेन्द्र हो कृष्ण सम्राट কি কারণে আগমন প্রকাশ কর নকরি কপট মহর্ষি কিষ্কিন্দার রাজা মুই অপুতিক অটে মোর অন্তরে রাজ্য হব অরাজক সেটিপাই সদা হুয়ে ঘাড়ি চিন্তা গাছি রোগা গ্রস্ত শরীর মোহর দয়া কর মতে অপুতিক দোষু মুক্তি কর দয়া বহি মন্ত্রী পরিষদ ঘেনি আসুথিবা পথে সমস্ত দেখিলু যাহা অদ্ভুত ঘটনা প্রজাকুল আকুଳରେ ରହିଛନ୍ତି ଚାହିଁ ପୁତ୍ର ଦାନ ଦେଇ ରଖ କର ধন্য ধন্য তমে খলখলরান মহাসংকটରୁ ମୋତେ ଉଦ୍ଧାରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ହୋଇଲେ ସହାୟ ଜାରେ ପାରେ ଯୋଗ ବଳେ ଯାହା ରାକ୍ଷସ ରୁଦ୍ଧରେ ଏହି ପୁତ୍ର ହେବେ ତାଙ୍କ ସାହା ଏହି ପୁତ୍ର ଜନ୍ମିଲେ ଦେବଙ୍କ ଅରସୁ
ବଳ ବୀର୍ଯ୍ୟ ଶକ୍ତିମାନ ହୋଇ ମହାବୀର ହୁଅନ୍ତୁ ଏ ଅବନୀ ମଧ୍ୟରେ। ଯାଅ ପୁତ୍ର ଆଶୀର୍ବାଦ କରେ ସନ୍ତୁଷ୍ଟରେ ତୁମ କୀର୍ତ୍ତି ଧରାଉଡୁ ବିଶ୍ୱ ବ୍ରହ୍ମାଣ୍ଡରେ। ସୁଖେ ରାଜା ହୋଇ ଭୋଗ କର କିଷ୍କିନ୍ଧା କଟକ ତୁମ ରାଜୁଥିରେ ପ୍ରଜାମାନେ ପାଉଥାନ୍ତୁ ସର୍ବ ସୁଖ ମାନ। ଯାଅ ବାବୁ ତୁଷ୍ଟ ଯିବେ ଆଜିଠାରୁ ତୁମ ଦାତ এই কিষ্কিন্ধা রাজত। যাও যাও পুত্র তুমে যাও আম্বর আসি গঙ্গে জীবনে। শোক পরিহার কর পুত্র কন্যা মম মুহে তো বিড়ম্বনা বিধির বিধান মুহে অঘটন এক নিয়তি ইঙ্গিত যৌ ইঙ্গিতরে সূর্য চন্দ্র হন্তি আকাশ
ଦୁଷ୍ଟ ନିବାରି ସୃଷ୍ଟିର ସଂସ୍କାର ନିମନ୍ତେ ଘଟିଗଲା ତା ଘଟଣା ଘଟିବା ଉଚିତ। ଏ ସଂସାର ମାୟା ଥର ପୁରୁଷର ଇଚ୍ଛା ହୁଏ ଯାହା ଅଛିରେ ତା ପୂର୍ଣ୍ଣ ହୁଏ ଯଥା ସମୟରେ। ଏବେ ଭେଜାଳି ଦିଅନ୍ତୁ ଋଷିବର ମନ ଆମ ଚଳଚଞ୍ଚଳ ପୁତ୍ରଦାନ ପାଇଁ ରାଣୀକି ଜଣାଇବି ଶୀଘ୍ର ଶୁଭ ସମାଚାର ପ୍ରଣାମ ଗ୍ରହଣ କରି ମେଲାଣି ଦିଅନ୍ତୁ ତାତ। ଯାଅ ପୁତ୍ରେ, ଯାଅ ତୁମେ ଖଟ୍ଟର ରାଜନ, ଐଶ୍ୱର୍ଯ୍ୟ ଭୋଗ କର କିଷ୍କିନ୍ଧାର ରାଜସିଂହାସନ। ଆସ କନ୍ୟା, ସ୍କନ୍ଧ ଉପରେ ବସାଇ ମୁଁ ନେଇଯିବି ଆଶ୍ରମ ବକ୍ଷକୁ। ଆସ ନିର୍ଭୟରେ।